आशा स्कूल जीवा पदयात्रा ପାଇଁ ଚିଠି ହେଇଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ସମସ୍ତ ସରକାରୀ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଚିଠି ହେଇଛି ବିଷୟ ରହିଛି ଆଶା ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନ ଅବସରରେ ପଦଯାତ୍ରାର ଆୟୋଜନ 12 ତାରିଖରୁ 19 ତାରିଖ ମଧ୍ୟରେ ଆପଣ ଯେକୌଣସି ଗୋଟିଏ ଦିନ ଏହି ପଦଯାତ୍ରା କରିବେ। ଏହି ପଦଯାତ୍ରା ପାଇଁ ଆପଣଙ୍କୁ କେତେ ଟଙ୍କା ଆସିଛି ଡିଜିଗଭରେ ଏବଂ ଜିଲ୍ଲା ଅନୁସାରେ କେଉଁ ଜିଲ୍ଲାକୁ କେତେ ଟଙ୍କା କରି ଆସିଛି ଗୋଟେ ସ୍କୁଲ ପାଇଁ କେତେ ଟଙ୍କା ଆସିଛି ସବୁ এই ଭିଡ଼ିଓରେ ଜାଣିବେ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ 12 ତାରିଖ ସନ୍ଧ୍ୟା 6:30 ବେଳକୁ ଆପଣ ୟାର ରେଜଲ୍ୟୁସନ୍ ମଧ୍ୟ ଆପଣ ପାଇଯିବେ। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, এই ଭିଡ଼ିଓକୁ ଲାଇକ୍ କରିକି ମଧ୍ୟ ସେୟାର କରିଦିଅନ୍ତୁ ସମସ୍ତଙ୍କ ପାଖକୁ। ମହାଶୟ ଉପରୋକ୍ତ ସୂଚିତ ବିଷୟ ପ୍ରତି ଦୃଷ୍ଟି ଆକର୍ଷଣ ପୂର୍ବକ ଜଣାଉଅଛି ଯେ ଆଶା ସ୍କୁଲ ଯିବା ରାଜ୍ୟବ୍ୟାପୀ ଅଭିଯାନକୁ ବ୍ୟାପକ କରି ଜନ ସଚେତନତା ସୃଷ୍ଟି କରିବା ପାଇଁ ଏକ ସ୍ୱତନ୍ତ୍ର ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ବୈଠକ 16/8/2025 ଶନିବାର ଦିନ ସାରା ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଛି। ଆଶା ସ୍କୁଲ ଯିବା କାର୍ଯ୍ୟକ୍ରମ ଅଧୀନରେ ପଦଯାତ୍ରା ମାଧ୍ୟମରେ ମଧ୍ୟ ଅଧାରୁ ପାଠ ଛାଡ଼ିଥିବା ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ କରାଯିବ। 12 ତାରିଖରୁ 19 ତାରିଖ ଭିତରେ ଯେକୌଣସି ଗୋଟିଏ ଦିନ ବିଦ୍ୟାଳୟ ସ୍ତରରେ ଏହି ପଦଯାତ୍ରା କରାଯିବ। ପଦଯାତ୍ରା କାର୍ଯ୍ୟକ୍ରମ ରାଜ୍ୟର ପ୍ରତ୍ୟେକ ବିଦ୍ୟାଳୟରେ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମ ଅବଧି 1 ରୁ 2 ଘଣ୍ଟା ମଧ୍ୟରେ ସୀମିତ ରହିବ। ପଦଯାତ୍ରା ପାଇଁ ବ୍ୟବହୃତ ହେବାକୁ ଥିବା ବ୍ୟାନରର ସାଇଜ୍ ଏଠି ଦିଆଯାଇଛି। ଏଥିରେ ପୁରାତନ ଛାତ୍ରଛାତ୍ରୀ ଗୋଷ୍ଠୀ ଅଭିଭାବକ ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟି ସଦସ୍ୟ ଇତ୍ୟାଦିଙ୍କୁ ନେଇ ଆୟୋଜନ କରାଯିବ। ଗୃହ ସର୍ବେକ୍ଷଣ ମାଧ୍ୟମରେ ଚିହ୍ନଟ ହୋଇଥିବା ପିଲାମାନେ ଯେପରି ବିଦ୍ୟାଳୟରେ ବୟସ ଅନୁଯାୟୀ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବେ ତାହା ନିଶ୍ଚିତ କରିବେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା ଉପରେ ସଚେତନତା ସୃଷ୍ଟି କରିବା, ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ପାଇଁ ଅଭିଭାବକମାନଙ୍କୁ ଉତ୍ସାହିତ କରିବା ଏବଂ ଗୋଷ୍ଠୀ ସହଯୋଗକୁ ସମ୍ପୃକ୍ତି କରିବା ଏକାନ୍ତ ଆବଶ୍ୟକ। ଏହି ପଦଯାତ୍ରା ନିକଟସ୍ଥ ଗୃହ, ପଡ଼ା, ଗ୍ରାମ, ବିଦ୍ୟାଳୟ ଇତ୍ୟାଦି ଆୟୋଜନ କରିବ। ପଦଯାତ୍ରା ସମୟରେ ରାଜ୍ୟ ସ୍ତରରୁ ପ୍ରେରଣ ହୋଇଥିବା ସ୍ଲୋଗାନଗୁଡ଼ିକୁ ପ୍ଲାକାର୍ଡ ମାଧ୍ୟମରେ ବ୍ୟବହାର କରିବେ। ଏତଦ୍ ବ୍ୟତୀତ ସ୍ଲୋଗାନଗୁଡ଼ିକୁ ନିଜସ୍ୱ ମାତୃଭାଷାରେ ମଧ୍ୟ ଆବଶ୍ୟକତା ଅନୁଯାୟୀ ପ୍ରସ୍ତୁତ କରିପାରିବେ। ଏହି କାର୍ଯ୍ୟକ୍ରମରେ ଆଗକୁ ହେବାକୁ ଥିବା ଗ୍ରାମ ସଭା ପାଇଁ ମଧ୍ୟ ଗୋଷ୍ଠୀକୁ ଉତ୍ସାହିତ କରିବେ। ଆଶା ସ୍କୁଲ ଯିବା ପତ୍ରର ସବିଶେଷ ନିର୍ଦ୍ଦେଶାବଳୀଗୁଡ଼ିକୁ ଯଥାରୀତି ପାଳନ କରିବେ। ଏହି କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ବିବରଣୀ ଫଟୋ ଭିଡ଼ିଓ ରାଜ୍ୟ କାର୍ଯ୍ୟାଳୟକୁ ନିଶ୍ଚିତ ପଠାଇବେ। ଏ ସମ୍ବନ୍ଧରେ ରାଜ୍ୟ କାର୍ଯ୍ୟାଳୟରୁ ପୂର୍ବରୁ ପ୍ରେରଣ କରାଯାଇଥିବା ଉପରଲିଖିତ ପତ୍ରର ନିର୍ଦ୍ଦେଶନା ଅନୁଯାୟୀ ଆପଣମାନେ ପଦଯାତ୍ରା କାର୍ଯ୍ୟକ୍ରମଟିକୁ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସୁଚାରୁ ରୂପେ ସମ୍ପାଦନ କରିବେ। ପଦଯାତ୍ରାରେ ପ୍ରଦର୍ଶିତ ହେବାକୁ ଥିବା କେତେକ ସ୍ଲୋଗାନଗୁଡ଼ିକୁ ଏଥିସହ ସଂଲଗ୍ନ କରାଗଲା। ଏଥିପାଇଁ ପ୍ରତି ବିଦ୍ୟାଳୟ ପିଛା 500 ଟଙ୍କା ଦିଆଯାଇଛି। ଆପଣଙ୍କର ଡିଜିଗଭରେ ବର୍ତ୍ତମାନ ଶୋ କରୁଛି 500 ଟଙ୍କା। ଏଠି ଦେଖୁଥିବେ 30ଟି ଜିଲ୍ଲାକୁ ପ୍ରତି ସ୍କୁଲ ପିଛା 500 ଟଙ୍କା କରିକି ଦିଆଯାଇଛି। ପଦଯାତ୍ରା ପାଇଁ ଏଇଭଳି ଆପଣ ବ୍ୟାନର କରିବେ। ଆପଣଙ୍କ ଜିଲ୍ଲା ଶିକ୍ଷାଧିକାରୀ କାର୍ଯ୍ୟାଳୟରୁ ଏଇଭଳି ଆପଣ ଚିଠି କରାଯିବ ସମସ୍ତ ପ୍ରଧାନ ଶିକ୍ଷକଙ୍କ ପାଖକୁ। କେମିତି ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ସେମାନେ ସମସ୍ତ ପ୍ରକାର ବୈଷୟିକ ସହାୟତା, ତଥ୍ୟ ସଂଗ୍ରହ, ବିବରଣୀ ପ୍ରସ୍ତୁତିରେ ସହାୟକ ହେବେ। ସେଥିପାଇଁ ଏଠି ଚିଠିଟା କରାଯାଇଛି।